ସେଠି ଯାଏ ଏବଂ ଲୋକଙ୍କୁ ଉତ୍ସାହିତ କରି ଅଫିସର ମାନଙ୍କୁ ଉତ୍ସାହିତ କରି ଠିକ ସମୟରେ କେମିତି ଗୁଣ୍ଡିଚା ରଥ ଭିଡ଼ା ହବ ଅନୁରୋଧ କରି ଆମେ ଭିଡ଼ଉ। ପ୍ରଥମ ରଥ ଏଡିଏମ୍ ଗୁଣ୍ଡିଆ ମାରିବେ, ବଳଭଦ୍ର ରଥ ବାହାରିବ। ଦ୍ୱିତୀୟ ରଥ ଏସ୍ପି ମୁଣ୍ଡିଆ ମାରିବେ, ସୁବର୍ଣ୍ଣାଙ୍କ ରଥ ବାହାରିବ। ଷଠି ବର୍ଷ ଧରି ଆମେ ଯାଇ ଜନସାଧାରଣଙ୍କ ସହଯୋଗରେ ଜନସାଧାରଣଙ୍କ ସାଥିରେ ଦର୍ଶନ କରୁ ଏବଂ ରଥ ଭିଡ଼ୁ। ଏ ବର୍ଷ ନରେନ୍ଦ୍ର ମୋଦୀ କ'ଣ ପାଇଁ ଏ ଷଡ଼ଯନ୍ତ୍ର କଲ, ପ୍ରଥମେ ତମେ ପରିତ୍ୟାଗ ଦେଲ ମୁଖ୍ୟମନ୍ତ୍ରୀକି, ଆମେ ଆଲାଉ କରୁଛୁ ତମେ ରଥ ତିଆରି କର, ରଥ ତିଆରି କରାଗଲା। କ'ଣ ପାଇଁ ହୋମ୍ ମିନିଷ୍ଟର ତମେ ଅର୍ଡର କଲ ରଥ ସମ୍ପୂର୍ଣ୍ଣ କରିବା ପାଇଁ? ନବୀନ ବାବୁ କ'ଣ ପାଇଁ 4 ଦିନ ତଳେ ଅର୍ଡର କଲ ରଥ ପ୍ରତିଷ୍ଠା କରିବା ପାଇଁ? ନବୀନ ବାବୁ 10 ଦିନ ତଳେ କ'ଣ ପାଇଁ ତମେ ଅର୍ଡର କଲ ସ୍ନାନ ପୂର୍ଣ୍ଣିମା କରିବା ପାଇଁ ଏବଂ ଅର୍ଡର କଲ ପୋଲିସ ସେବାୟତ ଭିତରେ ସ୍ନାନ ପୂର୍ଣ୍ଣିମା ହବ ଶାନ୍ତି ଶୃଙ୍ଖଳାର ସହିତ ହେଲା? କୌଣସି ଦର୍ଶକ ଯାଇନାହାନ୍ତି, କୌଣସି ଭକ୍ତ ଯାଇନାହାନ୍ତି।
ପାଇବ ସେବକ ଆମେ ସଲେକ୍ସନ କରିକି ରଥରେ ଜଗନ୍ନାଥର ନୀତି ହୁଏ, ରଥରୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହୁଏ, ଆମେ ସମସ୍ତ ବ୍ରହ୍ମା ଆପଣଙ୍କ ଜରିଆରେ ଅନ୍ତର ବେଦନା ଅନ୍ତର ଦୁଃଖ ଆପଣଙ୍କ ଜରିଆରେ ଜଣାଉଛୁ। ଆମେ ଅନ୍ୟାୟ କରାଯାଇଛି କାଲି ଯଦି ଆଜି ରିଭ୍ୟୁ ପିଟିସନ ହବ ହେ ଜଜ୍ ମାନେ ସୁପ୍ରିମ କୋର୍ଟର ହେ ଓକିଲ ମାନେ କୋଡ଼ାକୋଡ଼ି କର କୋଡ଼ାକୋଡ଼ି କର କେବଳ କର୍ମଚାରୀ ପୋଲିସ କର୍ମଚାରୀ ସେବାୟ ରଥକୁ ନେବେ ଗୁଣ୍ଡିଚା ଫେରେଇବେ ସୁନା ବେଶ କରି ଠାକୁରଙ୍କୁ ମନ୍ଦିର ଭିତରକୁ ନେବେ। ମୋର ଏତିକି ନିବେଦନ ସମସ୍ତଙ୍କୁ ଜଜ୍ ମାନଙ୍କୁ ଓକିଲ ମାନଙ୍କୁ କର୍ମଚାରୀ ମାନଙ୍କୁ ରାଜାଙ୍କୁ ଶଙ୍କରାଚାର୍ଯ୍ୟଙ୍କୁ ସେବାୟତ ମାନଙ୍କୁ ଜନସାଧାରଣଙ୍କୁ କାଲି